ବରଗଡ଼ ଗ୍ରାମାଞ୍ଚଳ ରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଓଭରହେଡ୍ ଟ୍ୟାଙ୍କ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାର ଡିଣ୍ଡିମ ପିଟୁଛନ୍ତି। ହେଲେ ଟ୍ୟାପ୍ ଲାଗିଛି କିନ୍ତୁ ପାନୀୟ ଜଳ ଯୋଗାଣ ହେଉନଥିବାରୁ ଲୋକେ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ସରକାରଙ୍କ ବସୁଧା ଯୋଜନା ଫେରି ମାରିଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରୁ ବଡ଼େନ ଗାଁରୁ ଦେଖିବା ଏ ରିପୋର୍ଟ। ଧର୍ମଗଡ଼ ବ୍ଲକର ବଡ଼େନ ଗାଁ, ଏହି ଗାଁରେ ବିଭିନ୍ନ ସମ୍ପ୍ରଦାୟର ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ତେବେ ଏହି ଗାଁରେ ପାନୀୟ ଜଳ ପାଇଁ ଗୁଡ଼ାଏ ନଳକୂପ ରହିଥିବା ବେଳେ ବ୍ୟବହାର ଉପଯୋଗୀ ପାଇଁ କେବଳ ଗୋଟିଏ ନଳକୂପ ହିଁ ରହିଛି। ଗାଁରେ ଥିବା ଅଧିକାଂଶ ନଳକୂପରୁ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଥିବାରୁ କିଡ଼୍ନି ରୋଗରେ ଆକ୍ରାନ୍ତ ହୋଇ ଅନେକଙ୍କ ଜୀବନ ଯିବା ସହ ଅନେକ ଏବେ ମଧ୍ୟ ଜୀବନ ସହ ସଂଗ୍ରାମ ଜାରି ରଖିଛନ୍ତି। ତେବେ ଗାଁରେ ପାନୀୟ ଜଳ ସମସ୍ୟାକୁ ଦେଖି ବସୁଧା ଯୋଜନାରେ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା ହେଲା। କିନ୍ତୁ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଟ୍ୟାଙ୍କ ନିର୍ମାଣରେ ଅହେତୁକ ବିଳମ୍ବ ହେବା ସହ ତୃଣମୂଳରେ ଅଥବା ଅଧିକାରୀମାନଙ୍କର ଅପାରଗତା ଓ ମନୋଭାବ ଯୋଗୁଁ ସବୁ ଫେର ମାରୁଛି। ଧର୍ମଗଡ଼ ବ୍ଲକରେ ଦୀର୍ଘ ବର୍ଷ ହେଲା ଅନେକ ପାନୀୟ ଜଳ ପ୍ରକଳ୍ପମାନ ଆରମ୍ଭ କରିଥିଲେ ସୁଦ୍ଧା ଏଯାଏ ଲୋକଙ୍କୁ ମୁନ୍ଦାଏ ଜଳ ମିଳିପାରିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଇ ଦିଆଯାଇନଥିବାରୁ ଗ୍ରାମବାସୀ ଗୋଟିଏ ନଳକୂପରେ ଲମ୍ବା ଲାଇନ୍ ଲଗାଇବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କୁ ପାନୀୟ ଜଳ ପାଇଁ ହେଲେ ନଳକୂପରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ପାନୀୟ ଜଳ ସଂଗ୍ରହ କରିବାକୁ ପଡ଼ୁଛି। ତେବେ କିଛିଦିନ ତଳେ ଓଭରହେଡ୍ ଟ୍ୟାଙ୍କରୁ ପାନୀୟ ଜଳ ଯୋଗାଣ ହୋଇ ପୁଣି ବନ୍ଦ କରି ଦିଆଯିବା ପରେ ଲୋକଙ୍କ ପାନୀୟ ଜଳ ସମସ୍ୟା ଦ୍ୱିଗୁଣିତ ହେବା ସହ ବିଭାଗୀୟ ଯନ୍ତ୍ରୀଙ୍କ ଅଭିଯୋଗ କଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିବା ସହ ଆଗାମୀ ଦିନରେ ପାନୀୟ ଜଳ ଯୋଗାଣ ନ କଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଏନେଇ ଧର୍ମଗଡ଼ ବିଧାୟକଙ୍କୁ ଯୋଗାଯୋଗ କରିବାରୁ ଜଳ ଯୋଗାଣ ସହକାରୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବି, ଶୀଘ୍ର ସମସ୍ୟାର ସମାଧାନ କରାଯାଇ ପାନୀୟ ଜଳ ଯୋଗାଣ ହେବ ବୋଲି କହିଛନ୍ତି। ଯୋଜନାରେ ଯେନ୍ ପେଣ୍ଟେକ୍ ହେଇଛେ ଆଜି ପର୍ଯ୍ୟନ୍ତ କୌଣସି ଏଇଟା ପାଣି ତ ନେଇ ବାହାରବାର, ସବୁ ନଳକୂଆ ଫେଲୁଆର ହେଇଯାଇଛେ। ଦେଖବାକେ ଗଲେ ଟ୍ୟାଙ୍କ ଫାଟିଗଲା ନା ଜାଣିଲ କେ, ସରକାର ଏକ୍ଚୁଆଲି ଆମକୁ ପୁରାପୁରି ଭୋକୁଆ ବନଉଛେ। ସାରା ବୋଡ଼େନ୍ ସାରା ଗାଁ ସାରା ଲୋକ ଆମେ ପାଣି ପାଇଁ ହନ୍ତସନ୍ତ ହଉଛୁ, ଖାଇବା ପାଣି ପାଇଁ କେନ୍ଦ୍ର ନେଇ ମିଲ୍ବାର। ଆମର ମାଆ ଭଉଣୀମାନେ ପୁରା 1 କିଲୋମିଟର ଦୂରକେ ପାଣି ଆଣି ଯାଉଛନ୍, ସେନେ ଘଣ୍ଟା ଘଣ୍ଟା ଜଗି କରି ପାଣି ଆଣୁଛନ୍। ସେଟା ବି ନିଜର ନିଜର ଭିତରେ ଜାଣିଲ କେ ଗୋଏଲ ଝଗଡ଼ା କରୁଛନ୍ ସେମାନେ ପାଣି ଲାଗି ଏକା ଜାଣିଲ। ଏ ସରକାର ଆମକୁ ପୁରାପୁରି ଭୋକୁଆ ବନେଇ ଦେଇଛେ, ଆଉ ଟ୍ୟାଙ୍କ ଏବେ ପତେ ବି କ୍ଲିୟର ନାଇଁ ହେବା। ଯାହାକେ ଯାହାକେ କୁହ, ଆମେ MLOକେ କହିଲେ ବି ସେ ଆମର କଥା ନେଇ ଶୁଣବାର। ଖାଲି କେବଲ ଆମର ଏଇଟା ପଞ୍ଚାୟତରେ ଗୋଟେ ବୋର୍ଡ଼ ଏଇଟା ତିଆରି କରିଦେଇଛନ୍ ଯେ ବସୁଧା ଜଳ ଏଇଟା ହେଉଛେ ବୋଡ଼େନରେ ସପ୍ଲାଏ ହେଉଛେ ପାଣି, ଆର ସବୁ ପାଣି ପାଉଛନ୍ ବୋଲିକରି ଖାଲି ବୋର୍ଡ଼ ଟାଙ୍ଗି ଦେଉଛନ୍। ଆଉ ଟୋଲ୍ ଫ୍ରି ନମ୍ବରରେ ଯଦି ଫୋନ୍ କରାଯାଉଛେ ତାଙ୍କେ ବେଲେ ସେ ଫୋନ୍କେ ନେଇ ଉଠାବାର, କାଟି ଦେଉଛନ୍। ତ କାଣା କର୍ମୁ ଆଜ୍ଞା ଆମେ? ଆଜିର ସମସ୍ୟା ହେଉଛେ ପାଣିର ସମସ୍ୟା। ପାଣି ହିଁ ମଣିଷର ଜୀବନ, କିନ୍ତୁ ଏ ପାଣି ପାଇଁ ଯେଉଁ ପ୍ରକାର ହନ୍ତସନ୍ତ ହେଉଛନ୍ ଏପଡ଼ା ବା ଆମର ଗାଁ ସାରା କହିଲେ ନେ ସରି, ଘଣ୍ଟା ଘଣ୍ଟା ଜଗୁଛନ୍। ବସୁଧା ଯୋଜନା କରୁଛେ ସରକାର, ନାମ ମାତ୍ରକେ ଫଲକ ଲଗାଇ ଦେଉଛନ୍। ତାପରେ ଆମର ଯେନ୍ ଟ୍ୟାଙ୍କ ହେଇଛେ, ଟ୍ୟାଙ୍କ କ୍ରାକ୍ ହେଇଗଲା ନା, ସରକାର ଖାଲି ମାଫିଆ ମାନକେ ଲଗେଇକରି କାମ କରୁଛନ୍, କୌଣସି ପ୍ରକାର ସୁଫଲ ନେଇ ପାଇପାରବାର। ଆମେ ଅସୁବିଧା ହେଇଗଲା, ପଞ୍ଚାୟତକେ ଗଲୁ, ଜଣାନୁ କିଏ ଶୁଣିନି, ସରପଞ୍ଚ ଶୁଣିନି, ନେମର ଶୁଣିନି, ବଡ଼ ବଡ଼ ଲୋକ ହେଲେ ନାତାମାନେ ସେମାନଙ୍କେ କହିନୁ, ସେମାନେ କଥା ମାନିନି। ଇ ଲୋକ ଫ୍ରି ପାଣି ଦେବି ବାଲା ଫ୍ରି ପାଣି ଫୁଣି ନେଇ ଆମର କେତେ ଅସୁବିଧା ହେଇଯାଉଛେ। ନୂଆକେ ଯାଇକରି ପହର ପହର ଘଣ୍ଟା ଘଣ୍ଟା ଜଗିଥିମୁ, ଆମର ପରିବାର ହେଲେ କିଏ ବୋଲି କହିବେ? ଆମେ କ୍ଷେତକେ ଯାଇପାରୁନି, ଖଲାକେ ଯାଇପାରୁନି, ପାଣି ଲାଗି କେତେ ଜଗିଥିମୁ, ଆମର ବଡ଼ ଅସୁ ପେନ୍ ଟାଙ୍କି ହେଇଛେ ଯେ ପେନ୍ ଟାଙ୍କି ଆସୁନି ଆମର ପଡ଼ାକେ, ଆମେ ଉପର ପଡ଼ା ଲୋକ ତଲ ପଡ଼ାକେ ଯାଉଛୁ। ବୋଡ଼େନ ପାନୀୟ ଜଳ ପ୍ରକଳ୍ପ ଉପରେ କାଲି ମୁଁ RWSS ଇଞ୍ଜିନିୟର ସହିତ ଆଲୋଚନା କରିଛି। ସେ ପ୍ରୋବ୍ଲେମ କ'ଣ, ସେ ପାଇପ୍ ଫାଟି ଯାଇଛି ତଳେ, ତାର ମେସିନ୍ କ'ଣ ଆଣିବାର ବ୍ୟବସ୍ଥା କରୁଛନ୍ତି। ସେମାନେ ଆଜି ଫିଲ୍ଡ ଭିଜିଟ୍ କରିକି ଇମିଡିଏଟ୍ ତାକୁ ପାଣି ଦେବାର ବ୍ୟବସ୍ଥା କରିବେ। ସରକାର ବୋଡ଼େନ ଗାଁ ପ୍ରତି ଦୃଷ୍ଟି ଦେଇ ଶୀଘ୍ର ଯଦି ଓଭରହେଡ୍ ଟ୍ୟାଙ୍କରୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନ କରନ୍ତି ତେବେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ପୁଣି କିଡ଼୍ନି ରୋଗରେ ମରିବା ସନ୍ଦେହକୁ ଏଡ଼ାଇ ଦିଆଯିବ ନ ପାରେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN News।